ଡିଜିଟାଲ ମିଡିଆ ଆସୋସିଏସନ ପ୍ରଥମ ସାଧାରଣ ପରିଷଦ ବୈଠକରେ ଚୟନ କରାଯାଇଥିବା ନୂତନ କର୍ମକର୍ତ୍ତା ନାମ ଘୋଷଣା କରାଯାଇଛି। ସର୍ବସହମତି କ୍ରମେ ଲକ୍ଷ୍ମଣ କୁମାର ସାମନ୍ତରାୟଙ୍କୁ ସଭାପତି ଭାବେ ଏବଂ କିରୋଦ କୁମାର ବେହେରାଙ୍କୁ ପୁନର୍ବାର ସମ୍ପାଦକ ଭାବେ ମନୋନୀତ କରାଯାଇଛି। କାର୍ଯ୍ୟକାରୀ ପରିଷଦକୁ ନିରାକାର ସାହୁ ଉପସଭାପତି, ସୁଶାନ୍ତ କୁମାର ରାଉତ ସହ ସମ୍ପାଦକ, ଗିରିଜା ପ୍ରସାଦ ରଥ ପ୍ରମୁଖ ମନୋନୀତ କରାଯାଇଛି। ସଂଘର ମିଡିଆ ପରାମର୍ଶଦାତା ପ୍ରକାଶ ମିଶ୍ର ଏବଂ ପୂର୍ବତନ ସଭାପତି ରମେଶ ଚନ୍ଦ୍ର ପାତ୍ରଙ୍କୁ ସଦସ୍ୟ ଭାବେ ଚୟନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ନିରାକର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। କୁଡ଼ମାଳୀ ସଂସ୍କୃତିର ପର୍ବପର୍ବାଣୀ ମଧ୍ୟରୁ ବାନ୍ଦନା ପର୍ବ ଶ୍ରେଷ୍ଠ ଅଟେ। କୃଷି କାର୍ଯ୍ୟରେ ସହାୟକ ପ୍ରାକୃତିକ ଶକ୍ତି, ସହାୟକ ପଶୁ, ସହାୟକ କୃଷି ଉପକରଣ ବନ୍ଦାପନା କରିବା ଏହି ପର୍ବର ଏକମାତ୍ର ଉଦ୍ଦେଶ୍ୟ। କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ଗୋଠରେ ଗୋଠାନ ବା ଗୋଠ ପୂଜା, ତାପର ଦିନ ଗୁହାଳ ପୂଜା, ଶେଷ ଦିନକୁ ବୁଢ଼ୀ ବାନ୍ଦନା କୁହାଯାଏ। ବୁଢ଼ୀ ବାନ୍ଦନା ଦିନ ଗୋରୁଖୁଣ୍ଟା କୁମୁଡ଼ି ଗାଁ ମାନଙ୍କରେ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନ ଗୋଠ ପୂଜା ଅନୁଷ୍ଠିତ ହୋଇଥାଏ। ମହିଳାମାନେ ପରସ୍ପରଙ୍କ ଘରକୁ ଯାଇ ଖିଆପିଆ କରନ୍ତି ଏବଂ କୁଡ଼ମାଳୀ ଭାଷାର ଚାଞ୍ଚର ଅହିରା ଗୀତ ଗାଇ ମନୋରଞ୍ଜନ କରିଥାନ୍ତି। ଘଟଗାଁରୁ ଜଗବନ୍ଧୁ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗତସିଂହପୁର ଜିଲ୍ଲା ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜୁ ଜନତା ଦଳ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନବିନ୍ଦୁ ଅନୁଷ୍ଠିତ ହୋଇଯାଇଛି। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଉଦ୍ଘାଟନ କରିଥିଲେ। ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ, ରକ୍ତଦାନ କଲେ କୌଣସି ନିରୀହ ଲୋକଙ୍କ ଜୀବନ ବଞ୍ଚିଯାଇପାରିବ ବୋଲି ବିଧାୟକ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ରାଉଳ, ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ବିଜୁ ଜନତା ଦଳ ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ, ପୂର୍ବତନ ବ୍ଲକ ସଭାପତି ଜୀବନଦା ସମିତ କୁମାର ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲାରୁ ଲୀନ ପ୍ରଭା ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କମାଣ୍ଡରରେ ବଣ୍ଡାଘାଟିରୁ ଖଇରପୁଟ ଅଭିମୁଖେ କିଛି ଯାତ୍ରୀ ଆସୁଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା, ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପାଟଣାଗଡ଼ ବହୁ ଚର୍ଚ୍ଚିତ ଗଣହତ୍ୟାର ପର୍ଦ୍ଦାଫାସ କରିଛି ପାଟଣାଗଡ଼ ପୋଲିସ। ଗୋଟିଏ ପରିବାରର ଛଅ ଜଣଙ୍କ ବିଭତ୍ସ ହତ୍ୟା ଘଟଣାରେ ଆଜି ପାଟଣାଗଡ଼ ପୋଲିସ ସାତ ଜଣଙ୍କୁ ଗିରଫ କରିବା ସହ ଏବେ ବି ଦୁଇ ଜଣ ଫେରାର ଅଛନ୍ତି। ସୂଚନା ଅନୁଯାୟୀ ପୂର୍ବ ଶତ୍ରୁତାକୁ ନେଇ ଆକ୍ରୋଶ ଭାବେ ସଂଗ୍ରହ ଭାବେ ହତ୍ୟା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ସନ୍ଦୀପ ସମ୍ପଳ ମାର୍କଟ। କିନ୍ତୁ ଏବେ ମୃତ ପରିବାର ଲୋକେ କହୁଛନ୍ତି ଯେ ଦୋଷୀଙ୍କୁ ଫାଶୀ ଦିଆଯାଉ। ପାଟଣାଗଡ଼ ପୋଲିସ ଆଇଆଇସି ପ୍ରିୟଙ୍କା ରାଉତରାୟ ସାତ ଜଣଙ୍କୁ ଗିରଫ କରି ହତ୍ୟା କରିଥିବା ସାମଗ୍ରୀ ସହ ଛଅଟି ମୋବାଇଲ ଜବତ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀରରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।